ବର୍ତ୍ତମାନ ଓଡ଼ିଶାରେ ସେଇ ସ୍ଥିତି ହେଇଛି। ବର୍ତ୍ତମାନ କରପ୍ସନ୍ଟା ଅବସଲ୍ୟୁଟଲି ସରକାରକୁ ଗ୍ରାସ କରିଯାଇଛି। 2018 ମସିହାରେ ଯେଉଁ ବାବୁ ଜଣଙ୍କ ଆଜି ଗିରଫ ହେଇଛନ୍ତି, ସେ 2018 ମସିହାରେ ଲାଞ୍ଚ ନେଇକି ଧରା ପଡ଼ିଥିଲେ, ଜେଲ୍ ଯାଇଥିଲେ, ସସ୍ପେଣ୍ଡ ବି ହେଇଥିଲେ। ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ଜଜମେଣ୍ଟ ଅଛି ଯେ ଅଣ୍ଟିଲ୍ ଜଣେ ସରକାରୀ ଅଧିକାରୀ ଦୋଷମୁକ୍ତ ହେଉନାହାନ୍ତି ଦୁର୍ନୀତି ଅଭିଯୋଗରୁ, ସେବେ ଯାଏଁ ତାଙ୍କର ପଦୋନ୍ନତି ହେଇପାରିବ ନାହିଁ। ଆମର ଏଠି ପ୍ରଶ୍ନ ଯେ 2020 ମସିହାରେ ତାଙ୍କୁ କିଏ ପଦୋନ୍ନତି ଦେଲା ଏବଂ ତାଙ୍କୁ ବର୍ତ୍ତମାନ ସବ୍ କଲେକ୍ଟର ଭାବରେ ଯେଉଁ ପଦୋନ୍ନତି ମିଳିଛି, ଆ ପଛରେ କାହାର ସୁପାରିଶ ଥିଲା? ଆପଣ ଦେଖନ୍ତୁ, ଏବେ 6 ମାସ ଭିତରେ ଭିଜିଲାନ୍ସ ପାଖାପାଖି 100 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି କେବଳ ଏଇ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ ଆଉ ସେକେଣ୍ଡ କ୍ଲାସ୍ ତୃତୀୟ ଶ୍ରେଣୀ ଅଫିସରଙ୍କୁ ଧରାପଡ଼ିଛି। ତାହେଲେ ଆପଣ ଅନୁମାନ କରନ୍ତୁ, ଯଦି କ୍ଲାସ୍ 1 ଅଫିସର, IAS, IPS, ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ଘରେ ରେଡ୍ ହେବ, ତାହେଲେ କେଉଁ ପରିମାଣର ବିପୁଳ ଟଙ୍କା ବାହାରିବ? ହେଲେ ସରକାର ସେଇଟା କରିପାରିବେ କି? ସରକାରଙ୍କ ସେ ସାତସାହସ ଅଛି କି? ଯଦି ସରକାର ସତରେ ଜିରୋ ଟଲରାନ୍ସ ଟୁୱାର୍ଡ କରପ୍ସନ୍, ତାହେଲେ ଆମେ ଅନୁରୋଧ କରୁଛୁ, ତାହେଲେ IAS, IPS ଏବଂ ମନ୍ତ୍ରୀ, ବିଧାୟକ ତାଙ୍କ ଦଳର ସାଂସଦଙ୍କ ଘରେ ରେଡ୍ କରାନ୍ତୁ, ଦେଖିବା କେତେ ଟଙ୍କା ବାହାରୁଛି। ଆପଣ 2021 ମସିହାରେ ପାଖାପାଖି 107-108 କୋଟି ଟଙ୍କା ଜବତ ହେଇଥିଲା ଗୋଟେ ବର୍ଷରେ, 2022 174 କୋଟି ଟଙ୍କା ଜବତ ହେଲା ଆୟ ବହିର୍ଭୂତ ଆଗରେ, ଏବଂ 2023 ମୋତେ ଲାଗୁଛି ଏଇଟା 200-250 କୋଟି ଛୁଇଁବ। ତେଣୁ ଓଡ଼ିଶାରେ କରପ୍ସନ୍ ବଢ଼ି ବଢ଼ି ଚାଲିଛି, ଏଇଟା ହେଉଛି ତା'ର ପ୍ରମାଣ। ଓଡ଼ିଶାରେ ଯେମିତି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଲେ, 50% କରପ୍ସନ୍ରେ ସରକାର ଚାଲିଛି। ଓଡ଼ିଶାରେ ଦୁର୍ନୀତି ବର୍ତ୍ତମାନ 50% କରପ୍ସନ୍ରେ ପ୍ରତି ପଞ୍ଚାୟତ ବ୍ଲକ୍ରୁ ନେଇକି ସଚିବାଳୟ ପର୍ଯ୍ୟନ୍ତ ଚାଲିଛି।